ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଜାଣିବା କୋରାପୁଟରେ ଜୈବିକ ପ୍ରଣାଳୀରେ ହେଉଥିବା ଧାନ ଚାଷ ଓ ତାର ସଂରକ୍ଷଣ। ଧାନ ହେଉଛି ଶସ୍ୟମାନଙ୍କର ଜନନୀ। ଆପଣ ଜାଣିଥିବେ କୋରାପୁଟ ଜିଲ୍ଲାରେ ଏହି ଧାନ ଚାଷଟି ବହୁତ ପ୍ରସିଦ୍ଧ। ଯେପରି ଭାବେ ଆମେ ଜାଣିଛେ କୋରାପୁଟରେ କଳାଜିରା ଧାନ, ଯାହାର ଅନ୍ୟ ନାମ ଦ ପ୍ରିନ୍ସ ଅଫ୍ ରାଇସ୍। ଏହି ଧାନ ଚାଷ କ୍ଷେତ୍ରରେ କୋରାପୁଟର ଆଦିବାସୀମାନେ ବହୁତ ଆଗରେ। ଧାନ ମାନଙ୍କର ବିଭିନ୍ନ କିସମର ଅଛି, ଯେପରି ସୁନାସେରୀ, ଏମିତି ବହୁତ କିଛି ଧାନ, ହସମତୀ ଧାନ ଏବଂ ଜୈବିକ ପ୍ରଣାଳୀରେ ଚାଷ ଗୁଡ଼ିକ ଏଠି କରାଯାଉଥିବାରୁ ଏଇଠି ସରକାର ପ୍ରୋତ୍ସାହନ ସହିତ ଏଠିକାର ଆଉ ମଧ୍ୟ ରହିଛି ମଉଲ କୁଞ୍ଚି ଧାନ ଏବଂ ବିଭିନ୍ନ କିସମର ଧାନ ଗୁଡ଼ିକ ଏଇଠି ସଂରକ୍ଷଣ କରାଯାଇଛି। ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ଏଠି ଲାଗୁ କରାଯାଇଛି ଏବଂ ଧାନ ଗୁଡ଼ିକ ବିଭିନ୍ନ କିସମର ଥାଇ ସୁନାସେରୀ ଆପଣ ଏଇଠି ଦେଖିପାରୁଥିବେ। ଏଇଭଳି କିଛି ଜୈବିକ ଉପାଦାନ ଚାଷ କରାଯାଇଛି, ଯେପରି ଦେଶୀ ବାସମତୀ ଏବଂ ଯେଉଁ ଧାନ ଗୁଡ଼ିକ ପ୍ରକୃତରେ ଏଠାକାର ଅଧିବାସୀମାନେ କାହିଁ କାଳୁ ସଂରକ୍ଷଣ କରି ଆସିଛନ୍ତି। ଏପରି ଭାବରେ ପାରା ଧାନ ଏବଂ ବିଭିନ୍ନ ଉପାୟରେ ପରା ଧାନ କଥା କୁହାଯାଉ ବା ଧଳାଜିରା ଧାନ ଏବଂ ଏଇ ଯେଉଁ ଧାନ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, এই ଧାନ ଗୁଡ଼ିକ ଜୈବିକ କେମିକାଲ ଫ୍ରି ଏବଂ MS ସ୍ୱାମୀନାଥନ ଫାଉଣ୍ଡେସନ ଜୟପୁର ଦ୍ୱାରା ତଥା ପ୍ରଗତି ଏମିତି ବହୁତ କିଛି ଅର୍ଗାନାଇଜେସନ ମାନେ କାମ କରୁଛନ୍ତି। ଆକାଶ କୁସୁମ ଏବଂ ସମୁଦ୍ର ବାଲି ଏମିତି ବହୁତ ଗୁଡ଼ିଏ ଧାନ ଗୁଡ଼ିକ ଏଠି ଅଛି। କଳାବତୀ ଏବଂ ଏଇଭଳି ଧାନ ଗୁଡ଼ିକ ଯେହେତୁ ଆମେ ଜୈବିକ ପ୍ରଣାଳୀ ଚାଷ କରୁଛନ୍ତି, ଚାଷ ଉପଯୋଗୀ ଏବଂ ଧାନମାନଙ୍କର ପ୍ରିନ୍ସ କଳାଜିରା ଧାନ, ଯାହାର ବିଶେଷତ୍ୱ ରହିଛି ଏଠାକାର ପାଣିପାଗ ଏବଂ ଏଥିପାଇଁ ଭାରତ ସରକାର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରିଛନ୍ତି, ଯିଏ ହେଉଛନ୍ତି କୋରାପୁଟର ଧାନର ରାଣୀ। ଏବଂ ଆମେ ଜାଣିଥିବା ଯେ ଭାରତ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ଯେଉଁ ଯୋଜନା ଗୁଡ଼ିକରେ ଏଠାକାର ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ କୃଷକ ଭାବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ରାଶି ଦିଆଯାଇଛି ଏବଂ ଏଇଭଳି ଏକ ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ କମଳା ପୂଜାରୀ, ଯାହାଙ୍କର ଉଦ୍ଦେଶ୍ୟରେ କମଳା ପୂଜାରୀ ଟ୍ରାଡିସନାଲ ସିଡ୍ ସେଣ୍ଟର ଇନାଗୁରେସନ ହେଇଛି, ଯାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଗାମୀ ପିଢ଼ି ପାଇଁ ଏହି ଧାନ ଗୁଡ଼ିକ କିପରି ଭାବେ ସଂରକ୍ଷିତ ରହିବ। ଏବଂ ତା ସହିତ ତୁଳସା ଗେଉରିଆ, ଯିଏକି କୁନ୍ଦ୍ରା ବ୍ଲକରେ ଆସୁଛନ୍ତି, ସେ ମଧ୍ୟ ପାଖାପାଖି 70ଟି ଉର୍ଦ୍ଧ୍ୱ ଧାନ ବିହନ ରଖି ଏକ ଉଦାହରଣ ସାଜିଛନ୍ତି। ଆସନ୍ତୁ ପୁନର୍ବାର ଏହି ଉଦ୍ୟମ ଜାରି ରଖିବା ଏବଂ ଧାନ ଉପରେ ଅଧିକରୁ ଅଧିକ ଗବେଷଣା କରିବା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ ସମସ୍ତଙ୍କୁ।